ଦେଖ କୋଶ୍ଚିନ୍ଟେ ହେଉଛି ଗୋଟିଏ ଶ୍ରେଣୀଗୃହରେ ସେ ଦେଇଛି ବାଳିକା ଏବଂ ବାଳକଙ୍କର ଅନୁପାତ ହେଉଛି କେତେ ନା ପାଞ୍ଚ ଅନୁପାତ ଆଠ ସେ କହୁଛି ଯଦି ଶ୍ରେଣୀଗୃହରେ ସମୁଦାୟ ପଞ୍ଚଷଠି ଜଣ ଛାତ୍ର ଅଛନ୍ତି ତା'ହେଲେ ସେମାନଙ୍କ ମଧ୍ୟରେ ପ୍ରଥମେ ଫାଷ୍ଟ ବିଟ୍ ଦେଇଛି ବାଳିକା କେତେଜଣ ଅଛନ୍ତି ସେକେଣ୍ଡ ହେଲା ବାଳକ କେତେଜଣ ଅଛନ୍ତି ତାହେଲେ ଦେଖ ବାଳକ ଏବଂ ବାଳିକାର ଅନୁପାତ ହେଉଛି କେତେ ସରି ବାଳିକା ଏବଂ ବାଳକର ଅନୁପାତ ହେଉଛି କେତେ ପାଞ୍ଚ ଅନୁପାତ ଆଠ ତାହେଲେ ମୁଁ ଲେଖିପାରିବି ସମୁଦାୟ କ'ଣ ସମୁଦାୟ ସମୁଦାୟ ଛାତ୍ର ଅନୁପାତ କେତେ ହେଇଯିବ ପାଞ୍ଚ ଯୁକ୍ତକ ଆଠ କେତେ ହେଇଗଲା ତେର ସେହିଭଳି ଭାବରେ ବର୍ତ୍ତମାନ ମୁଁ ଲେଖିବି ବାଳିକା ବିଭକ୍ତ କେତେ ଲେଖିବି ଏଥିସହିଁ କେତେ ସମୁଦାୟ ବାଳକ ସମୁଦାୟ ଛାତ୍ର ହେଲା କେତେ ଲେଖିବ ଏଇଟା ମୁଁ ବାଳିକା ଅଛନ୍ତି କେତେ ଅନୁପାତ୍ର ମୁଁ ଲେଖୁଛି ପାଞ୍ଚ ବିଭକ୍ତକ ତେର ଯେଉଁଟାକି ତୁମର ସମାନ ହେବ କାହା ସହିତ ତୁମ ଟୋଟାଲ ଛାତ୍ର କେତେ ଅଛନ୍ତି ପଞ୍ଚଷଠି ଜଣ ତା'ହେଲେ ତଳେ କେତେ ରହିଲା ସିକ୍ସଟି ଫାଇଭ୍ ତାହେଲେ ଆ ଜାଗାରେ କେତେ ପକାଇବ ଏଠି ଦେଖ ତେର ସହିତ କେତେ ଗୁଣନ କଲେ ସିକ୍ସଟି ଫାଇଭ୍ ହେଉଛି ତେର ଗୁଣନ ପାଞ୍ଚ ପାଞ୍ଚ ତାରିଖ ପନ୍ଦର ପାଞ୍ଚ ଗଛ ହେଲେ ପଞ୍ଚଷଠି ଆସିଲା ସେହିଭଳି ଭାବରେ ଉପରେ ମଧ୍ୟ କେତେ ଗୁଣନ କରିବ ପାଞ୍ଚ ତାହେଲେ ପାଞ୍ଚ ପାଞ୍ଚ ପଚିଶ ବୁଝିପାରିଲ ତା'ହେଲେ ପଚିଶ ଜଣ ବାଳିକା ଅଛନ୍ତି ଏଠି ତୁମେ ବାହାରିଗଲା ଲେଖାତେ ହେଲା ଟ୍ୱେଣ୍ଟି ଫାଇଭ୍ ତାହେଲେ ସେଇଭଳି ଭାବରେ ବର୍ତ୍ତମାନ ଦେଖ ପିଲାମାନେ ଏଇଟା ହେଉଛି ତୁମ ପାଇଁ କାମ ତୁମେ ନିଜେ ଏଇଟାକୁ ବାହାର କର ଏବଂ ତାର ମୂଲ୍ୟଟାକୁ ଏ ବକ୍ସ ମଧ୍ୟରେ ଲେଖ मुझे बाहर कली बाहर कर देख आम कमी बाहर करवा लिख बाभक्त के मोड छात्र अनुपात के देख अनुपात के आठ आस मोड छात्र के तेर ताल ते के रिक्सटी फाइव ताल तेर के गुण लगे सिक्सटी फाइव

पाँच चार दुई छ मोट बाख्या पँसठी तोट बाख्या पचा त म आन्सर उत्तरता ठिक ठीक छ